ପରେ ତାର କଣ ରହିବା ଦରକାର? He should have a ଛାପ କିମ୍ବା ଟିଣ ଦରକାର, ହଁ ନା ନାହିଁ? ତେବେ ଯାଇକି କମ୍ପ୍ଲିଟ ହଉଛି ମୋର ପ୍ରିୟ। ଜାଗତିକ ଗୃହକୁ ଯଦି ଚିନ୍ତା କରିବା, এই ସବୁ ମ୍ୟାଟେରିଆଲ୍ସ ଆବଶ୍ୟକ ମନୁଷ୍ୟକୁ ଘର ବାନ୍ଧିବାକୁ ହେଲେ ତେବେ ଯାଇକରି ସକ୍ସେସ୍ ହେଇକରି ଘରେ ରହି ପାରୁଛି। সেই প্রকার প্রভুর বাক্যে লিখে যায়, আত্মিক জীবনের গৃহ পাই মধ্য এই প্রকার বালি সিমেন্ট রড আবশ্যক হইଅଛି। আজি আমি মানে সংসার গৃহ দেখি পাও, বহু সুন্দর ঘর, বড় বড় রুম, লোক মানে ঘর পাই চিন্তা করতে। আউ বাইবেল লেখা যায়, যদি মাত্তিউ 7:24-30 পড়িব, যে গৃহ পাথর উপরে ন পড়ি বালিকা উপরে তার ফাউন্ডেশন হইছি, গড়কে ফাঁকা মারিলা সে কোন হেব? ভুসুড়ি পড়িব। আজি আপনি মানে চিন্তা করন্তু, ମୋ ପାଖରେ ତ ଛାତ ଘର ନାହିଁ, ମୋ ଘରେ ଟିଣ ଘର ଅଛି, ତଥାପି ଆମ ଘରେ କହନ୍ତି ସଦାବେଳେ ଫାଟଲା ଘରରେ ମତେ ବିବାହ କରି ଆଣିଛୁ। କିନ୍ତୁ ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ, এই ଗୃହରେ ମତେ ପରମେଶ୍ୱର ଚାହାନ୍ତି ନାହିଁ। ଆପଣମାନେ ଯେଉଁ ଗୃହରେ ବାସ କରନ୍ତି সেই ଗୃହ ପ୍ରକୃତ ଗୃହ ନୁହେଁ। ଯୀଶୁ ସେହି ଗୃହକୁ କହିଥାନ୍ତି, ଆମ୍ଭର ଗୃହ ପ୍ରାର୍ଥନାର ଗୃହ। ହାଲେଲୁୟା। ଯେତେବେଳେ ପଢିବ ପ୍ରଥମ କୋରିନ୍ଥ 3:9 ଲେଖାଯାଏ, ଆପଣମାନେ ଈଶ୍ୱରଙ୍କର କ୍ଷେତ୍ର ଏବଂ ଗୃହ। ହାଲେଲୁୟା। ଯଦି ପ୍ରିୟ ମଣ୍ଡଳୀ, ପ୍ରଭୁଙ୍କର ଲୋକମାନେ ମୋଠାରୁ ସିନିୟର ଅଛନ୍ତି, ମୋଠାରୁ ଜ୍ଞାନ ଅଛନ୍ତି, ବୁଦ୍ଧିରେ ଅଧିକ, କିନ୍ତୁ ପ୍ରଭୁର ବାକ୍ୟ ଶିକ୍ଷା ଦେଉଛି, ଆପଣମାନଙ୍କର ଗୃହ ଆଜି କମ୍ପ୍ଲିଟ ଅଛି କି? ଆପଣମାନଙ୍କର ଗୃହ ଚାରିକାଳ ପରେ ଆମେ ମାନେ ବସବାସ କରିପାରିବା ନାହିଁ। ଯଦି ଚାରିକାଳ ଅଛି, ଛାତ ନାହିଁ, ପ୍ଲାଷ୍ଟର ହିଁ ନାହିଁ, ତଳେ କିଛି ଗାଛ ଦିଆ ହେଇ ନାହିଁ କି ପ୍ଲେଟ୍ ପକା ହେଇ ନାହିଁ, ଆମେ ରହିପାରିବା ନାହିଁ। ଯୀଶୁ ମଧ୍ୟ ରହିବେ ନାହିଁ। ଆଇବାରେ ଆପଣମାନେ ଭଲ ଆମେ ପ୍ରଚାର କରିଥାଉ, ଗୀତ ଗାଇଥାଉ, ଭଲ ସବୁ କିଛି କରିଥାଉ, କିନ୍ତୁ ପ୍ରଭୁକୁ ଆମମାନଙ୍କର ଗୃହ ସ୍ଥାନ ନାହିଁ, ତାହେଲେ ପ୍ରଭୁ ଆମମାନଙ୍କର ହୃଦୟରେ ରହିପାରିବେ ନାହିଁ। ଆମେ ନାସ୍ତା କରୁ, ବଡ଼ ବଡ଼ ବିଷୟ ଚିନ୍ତା କରିଥାଉ, ମୋ ଦ୍ୱାରା ଅଦ୍ଭୁତ କାର୍ଯ୍ୟ ହେଲା, କିନ୍ତୁ ଆମମାନଙ୍କର ଗୃହ ପର୍ଯ୍ୟନ୍ତ ସଫଳ ନାହିଁ। ବାଇବେଲ ଲେଖାଯାଏ, ପ୍ରଥମେ ନିଜ ନିଜ ଭିତର ପରିଷ୍କାର କରିବାକୁ ପଡ଼ିବ, ତେବେ ଆପେ ଆପେ ବାହାରେ ମଧ୍ୟ ପରିଷ୍କାର ହେବ। ସାମୁଏଲ